କଂଗ୍ରେସର କାଲି ଯେଉଁ ଆପଣଙ୍କ ମିଟିଂ ହେଇଥିଲା କ'ଣ ପିସିସି ସଭାପତି ଚୟନ କାଲି ବଢ଼ିଆ ହେଇଛି, ଶାନ୍ତିପୂର୍ଣ୍ଣ ଭାବେ ସମସ୍ତ ମତ ନିଆଯାଇଛି ଏବଂ ଅତି ଉଚ୍ଚକୋଟୀର କଥା କାଲି ମୁଁ ଶୁଣିଲି। ମୁଁ ବି ସାକ୍ଷାତ କରିଥିଲି କାଲି କଂଗ୍ରେସ ହୋଟେଲରେ, ତାଙ୍କ ତୁଣ୍ଡରୁ ଶୁଣିଲି ଏଠେଇ କାଲି ବହୁ ନେତା 8-10 ଦିନ ଆଣି କିଏ ମଦ କିଏ କୁକୁଡ଼ା କିଏ ମଟନ ବିରିୟାନୀ କିଏ ଚିକେନ ବିରିୟାନୀ କିଏ ରୋଷେଇ କରି କିଏ ଖାଇବାକୁ ଦେଇ କିଏ ହୋଟେଲରେ ତୁମେ ଖାଇବ ପିଅ ଯା ମୋ ନାଁ କହିବ। କାଲି ପ୍ରାୟ 7-8 ଗୋଷ୍ଠୀ ଏଇ କାମ କରିଥିଲେ ବୋଲି ତାଙ୍କ ପାଖେ ତଥ୍ୟ ଅଛି। ସେ କିନ୍ତୁ ବାଛିଛନ୍ତି ଜଣେ ରିଷ୍ଟା ପର ଦଳ ଲୟାଲିଟି ଥିବ, ଦଳ ପାଇଁ କାମ କରିଥିବ, ବଦନାମ ନଥିବ, ସୁନାମ ଥିବ, ଶିକ୍ଷିତ ହେଇଥିବ, ଅଧା ଯୁବକ ହେଇଥିବ, ସେଭଳିଆ ଗୋଟେ କ୍ୟାଣ୍ଡିଡେଟ୍ ବାଛିବେ ବୋଲି ତାଙ୍କ ମତ କାଲି ସେ ଦେଉଥିଲେ।